ଦେଶରେ ବଢ଼ୁଛି ଏଚ୍ଏମ୍ପିଭି ଭୂତାଣୁର ସଂକ୍ରମିତ ସଂଖ୍ୟା 14। ହେଲୋ ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ହିନ୍ଦୁ ରାଜେଶ ଶିବାଜୀ 11 ଜାନୁଆରୀ ଚାହାନ୍ତୁ ଏଇନ ଆଜି ଟପ୍ ନ୍ୟୁଜ୍। ଦେଶରେ ବଢ଼ିବାରେ ଲାଗିଛି ଏଚ୍ଏମ୍ପିଭି ସଂକ୍ରମିତଙ୍କ ସଂଖ୍ୟା। ଗୁଜରାଟର ସାବରକଣ୍ଟାରେ ଜଣେ 8 ବର୍ଷର ଶିଶୁ ଏଚ୍ଏମ୍ପିଭିରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ କେବଳ ଗୁଜରାଟରେ 3ଟି ମାମଲା ରିପୋର୍ଟ ଜଣାପଡ଼ିଛି। ରାଜ୍ୟ ସରକାର ଏ ସମ୍ପର୍କରେ ଏକ ସତର୍କ ସୂଚନା ଜାରି କରିଛନ୍ତି। ଗୁଜରାଟରେ ଏଚ୍ଏମ୍ପିଭିର ପ୍ରଥମ ମାମଲା ଜାନୁଆରୀ 6ରେ ରିପୋର୍ଟ ହୋଇଥିଲା। ଏଠାରେ ରାଜସ୍ଥାନର ଏକ 2 ମାସର ପୁଅ ଏଚ୍ଏମ୍ପିଭିରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ହସ୍ପିଟାଲରେ ଚିକିତ୍ସା ପରେ ତାଙ୍କୁ ଡିସ୍ଚାର୍ଜ କରାଯାଇଥିଲା। ଏହାପରେ ଗୁରୁବାର ଅହମ୍ମଦାବାଦରେ ଜଣେ 80 ବର୍ଷୀୟ ବୃଦ୍ଧଙ୍କୁ ଏଚ୍ଏମ୍ପିଭିରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଦେଶରେ ଏହି ମାମଲା ରିପୋର୍ଟ ହେବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ ରହିଛି ବୋଲି ଜଣାପଡ଼ିଛି। ରାଜ୍ୟଗୁଡ଼ିକ ଏ ବିଷୟରେ ନିରନ୍ତର ତଦାରଖ ଏବଂ ସତର୍କତା ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଲୋକମାନଙ୍କୁ ଆଶ୍ୱସ୍ତ କରିଛି ଯେ ଏହି ସଂକ୍ରମଣ ବିଷୟରେ ଭୟଭୀତ କିମ୍ବା ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ସୂଚନା ଦେଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ଏହିଭଳି ଟପ୍ ନ୍ୟୁଜ୍ ସର୍ବପ୍ରଥମେ ଜାଣିପାରିବେ।